First quarter end exam logic ବା ତର୍କଶାସ୍ତ୍ର ପ୍ଲସ୍ ଟୁ ଆର୍ଟ୍ସ ମାନଙ୍କ ପାଇଁ। ତ ଏହା ହେଉଛି ଲଜିକ୍ର ପ୍ରଶ୍ନପତ୍ର। ଏହା ହେଉଛି ପୁରା ସିଲେକ୍ସନ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଯାହା ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ତ 1 ନମ୍ବର, ତର୍କଶାସ୍ତ୍ରର ସ୍ୱରୂପ କିପରି ଜାଣିବା? ଉତ୍ତର, ତର୍କ ମାଧ୍ୟମରେ। 2 ନମ୍ବର, ତର୍କଶାସ୍ତ୍ର କାହାକୁ କୁହାଯାଏ? ତର୍କ ସମ୍ବନ୍ଧୀୟ ଶାସ୍ତ୍ରକୁ ହିଁ ତର୍କଶାସ୍ତ୍ର କୁହାଯାଏ। ତାପରେ 3 ନମ୍ବର, ତର୍କ କହିଲେ କ'ଣ ବୁଝ? ଯୁକ୍ତି ମାଧ୍ୟମରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ତର୍କ କୁହାଯାଏ। ଯୁକ୍ତି କିପରି ଗଠିତ ହୁଏ? ସିଦ୍ଧାନ୍ତ ଓ ସହାୟକର ତଥ୍ୟକୁ ନେଇ ଯୁକ୍ତି ଗଠିତ ହୁଏ। ମଣିଷକୁ ତର୍କ କରିବାରେ କିଏ ସାହାଯ୍ୟ କରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ନମ୍ବର। ବୁଦ୍ଧି ଓ ବିଚାର କରିବାର କୌଶଳ ମଣିଷକୁ ତର୍କ କରିବାରେ ସାହାଯ୍ୟ କରେ। ଯୁକ୍ତି ବା ଯୁକ୍ତି କ'ଣ ଅଟେ? ଏଠି ମିଷ୍ଟେକ୍ ହେଇଯାଇଛି, ଏହା ଯୁକ୍ତ ନୁହେଁ। ଯୁକ୍ତି କ'ଣ ଅଟେ ନା ଅନୁମାନକୁ ଭାଷାରେ ପ୍ରକାଶ କରିବା ଯୁକ୍ତି ଅଟେ। 7 ନମ୍ବର, ହେତୁ କ'ଣ ଅଟେ? ହେତୁ, ସିଦ୍ଧାନ୍ତ ପକ୍ଷରେ ଥିବା ବାକ୍ୟ ହେଉଛି ହେତୁ। ତାପରେ ଅନୁମାନ କେଉଁ ପ୍ରକ୍ରିୟା? ମାନସିକ ପ୍ରକ୍ରିୟା ହେଉଛି ଅନୁମାନ ପ୍ରକ୍ରିୟା। ତାପରେ ଯୁକ୍ତି କେତେ ପ୍ରକାର ଅଛି? ଦେଖ, ତୁମେ ଏପରି ଲେଖିବ। ଏଇ କ୍ୱେଶ୍ଚିନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ଯୁକ୍ତି ଦୁଇ ପ୍ରକାରର, ଯଥା ବୈଧ ଯୁକ୍ତି, ଅବୈଧ ଯୁକ୍ତି। ତାପରେ 10 ନମ୍ବର, ଯୁକ୍ତି ପାଇଁ କ'ଣ ଆବଶ୍ୟକ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଦ୍ଧାନ୍ତ ଓ ହେତୁବାଚକ ବାକ୍ୟ ଯୁକ୍ତି ପାଇଁ ଆବଶ୍ୟକ ହୁଏ। ତ ଏହା ତୁମେ ତୁମର plus two first year arts ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।